ଆଜି ମୋର ଇଚ୍ଛା ହେଇଛି କ୍ରିକେଟ ଖେଳିବି। ଛକା ଚୌକା ମାରିକି ବାଉଣ୍ଡ୍ରି ବାହାରକୁ ସବୁ ବଲ୍ ପକେଇବି। ହାय ଟୁଙ୍ଗୁରୁ, ଆ କ୍ରିକେଟ ଖେଳିଆ। ହଁ ଆସ ଆସ ଖେଳିଆ। ହଉ ହଉ ଚାଲ ଚାଲ ଖେଳିଆ। ଆଜି ତ ଦେବି ଟୁଙ୍ଗୁରୁକୁ ବାଡ଼େଇକି ସାବାସ କରିବି ଆଉ। ଛକା ଚୌକା ମାରିକି ବାଉଣ୍ଡ୍ରି ବାହାରକୁ ସବୁ ପକେଇବି ଆଉ। ଦେଖିବ ଆଜି ଟୁଙ୍ଗୁରୁ ମୁଁ କେମିତି ବିରାଟ କୋହଲି ଭଳି ବ୍ୟାଟିଂ କରୁଛି। ଆରେ ଟୁଙ୍ଗୁରୁ କାଇଁ ବଲ୍ ପକେଇଦେଲା। ଏ ଟୁଙ୍ଗୁରୁ କୁଆଡ଼େ ଗଲୁ? ହଁ ମୁଁ ଏଇଠି ଚାଲ ଚାଲ। ଆରେ ଏ ଟୁଙ୍ଗୁରୁ, ଏ କଣ କରୁଛୁ? ଏ କ୍ରିକେଟ ବଲ୍, ଫୁଟବଲ ନୁହେଁ। ଆରେ ଏମିତି କଣ ଗୋଡ଼ରେ ବାଡ଼ଉଛୁ? ବଲ୍ ପକା, ମୁଁ ବାଡ଼େଇବି। ମୋର ଇଚ୍ଛା ନାହିଁ ଖେଳିବାକୁ। ଇଏକୁ ଜଣା ନାହିଁ ଖେଳ, ଆସିଛି ଖେଳିବାକୁ। ମୁଁ ଆଉ ଖେଳିବିନି, ଯା ଯା, ମୁଁ ଯାଉଛି ଛାତ ଉପରକୁ। ଗୋଟେ ରଙ୍ଗିଲା ଖେଳାଳି ତ କ୍ରିକେଟ ବଲକୁ ଗୋଡ଼ରେ ମାରିବ। ଇଏ କୋଉଠି ଖେଳିବାକୁ ହେଇଛି? ଯା ଯା, ବେକାର ବେକାର। ଆଚ୍ଛା ବିରାଟ କୋହଲି ସାର୍, ଆପଣ ଆଜି କ୍ରିକେଟ ଖେଳି ପାରିଲେନି। ଆପଣ ଆଜି କଣ ଅନୁଭବ କରୁଛନ୍ତି? କଣ ପାଇଁ ଆପଣ ଆଜି ଟୁଙ୍ଗୁରୁ ସହିତ କ୍ରିକେଟ ଖେଳି ପାରିଲେନି? ଖେଳି ପାରିଲିନି ପରା। କେମିତି ଖେଳିବି? ଏ ଟୁଙ୍ଗୁରୁ ଭଳି ପିଲା ଯଦି ଥିବେ କଣ ଖେଳି ହବ?